नमस्कार प्राइम ओडिसा को स्वागत करछि मिलिमा प्रथम नजर पकेबा हेडलाइंस पर बजेट रे फोकस रे भित्तिभूमि रोजगार और सामाजिक सुरक्षा अमृत काल 75तम वर्षर बजेट 100 वर्ष पई फिटाइबो पाट प्रधानमंत्री कहले विकास रो नुवा विश्वास आनिबो बजेट बजेट्रे शिक्षा को बड़ गुरुत्व 1 लाख कोटी अधिक रेकर्ड व्यय बराद आरंभ हो पीएम ई विद्या कार्यक्रम प्रतिष्ठा हो डिजिटल विश्वविद्यालय बजेट्रे आयकर छाड़ सीमा परिवर्तित कमिला कॉर्पोरेट टिकस हार 18% रु 15% कॉर्पोरेट टिकस ह्रास होगा सरचार्ज क्रिप्टो करेन्सी आय पर 30% टैक्स बजेट्रे कौन सस्ता कौन है महंगा कहा उपरे अधिक गुरुत्व सस्ता है कृषि उपकरण मोबाइल चार्जर दर कम हीरा गहना भी सस्ता महंगा है इम्पोर्टेड छता विदेशी मद और तेल इलेक्ट्रोनिक्स क्षेत्र में आत्मनिर्भर होगा गुरुत्व इमिटेशन गहना है महंगा कोहल हो कि पंचायत निर्वाचन कटकणा जातीय निर्वाचन कमिशन को विज्ञप्ति पर बढ़ला चर्चा कोहल समस्त राजनैतिक दलर दाबी राज्य निर्वाचन कमिशन को निष्पत्ति उपरे नजर जत्रार रंगीन डांस रे मजगुल थाना बाबू भद्रक नायकणीडीह थाना मेला जत्रा देखिबारे मजी जाइछंती थाना बाबू निघोड नीतरे होमगार्ड हेबो तो कार्यानुष्ठान जगा दुआरे जमिला भिड़ साधारण दर्शन पाई खोलिला श्रीमंदिर लुहभरा आखिरे दर्शन कले भक्त आसंताकाली महाप्रभु दुर्लभ पद्मवेश शेष पर्यायर बेश निर्माण काम शेष बजेट्रे विकास नुआ विश्वास अमृत काल 75तम वर्षर बजेट 100 वर्ष पई बाट फिटाइबो केवल एतिक नुहे विकास दौड़ रे पछरे पड़ा राज्य को आगो को बढ़िबा को बड़ सुजोग देव देखिबा एथर बजेट्रे भित्तिभूमि रोजगार और सामाजिक सुरक्षा पई कौन सबू व्यवस्था होछि आई प्रेजेंट द बजेट फॉर द ईयर 2022-23 कोरोना काल रे अर्थनीति पई बूस्टर डोज बजेट रोजगार पई बड़ संभावना आत्मनिर्भर भारत पई बड़ उद्यम 60 लाख नुआ निजुक्ति सृष्टि पई व्यवस्था अर्थमंत्री निर्मला सीतारमण उपस्थापित करछंती देश स्वाधीनतार 75तम वर्षर बजेट अर्थनीति को आगो को नेबाकू एथिरे अछि पीएम गतिशक्ति मास्टर प्लान रो 7 इंजिन रोड रेलवे एयरपोर्ट पोर्ट साधारण गमनागमन जलपथ और निरंतर भित्तिभूमि विकास ए वर्ष 25,000 किलोमीटर जातीय राजपथ नेटवर्क रो संप्रसारण हेबो एथिपई 20,000 कोटी खर्च हेबो पीपीपी मोड रे 4टी स्थान रे हेबो मल्टीमोडल लॉजिस्टिक पार्क सेहीपरी कवच योजना रे 2,000 किलोमीटर रेलपथ संप्रसारण हेबो 3 वर्ष भितर नुआ पीढ़ीर 400 ट्रेन चलिबो आउ तयारी हेबो 100 गतिशक्ति कार्गो टर्मिनाल पर्वतमाला योजना रे 60 किलोमीटर लंबार 8टी रोपवे प्रकल्पर शुभारंभ हेबो एबे नजर पकाइबा कृषि क्षेत्र पई बजेट रे हेबा गथिबा भित्तिभूमि रो विकास उपरे गहम ओ धान संग्रह बाबद को 1,63,00,000 कृषकों अकाउंट को 2.37 लाख कोटी टंका सीधा ट्रांसफर हेबो केन बेटुआ योजना रे 9.08 लाख हेक्टर जमि रे जलसेचन सुविधा सृष्टि हेबो एथिपई 1,400 कोटी रो व्यवस्था हेबो जैविक चाष को मिलिबो प्रोत्साहन जमि रे रोग पक निरीक्षण पई ड्रोन रो उपयोग हेबो एमएसएमई क्षेत्र पई बजेट रे होइता व्यवस्था अनुसार 130 लाख क्षुद्र और मध्यम उद्योगी को जरूरीकालीन ऋण व्यवस्था करा जिवो एथिरे 50,000 कोटी रु 5 लाख कोटी रो ऋण ग्यारंटी मिलिबो क्षुद्र और मध्यम उद्योगी को पई अतिरिक्त 2 लाख कोटी रो ऋण व्यवस्था भी हेबो सेहिपरी एमएसएमई क्षेत्र रो आरएएमपी योजना पई 6,000 कोटी रो व्यवस्था होइछि प्रधानमंत्री कहिछंती एहा 100 वर्षर विश्वासर बजेट ये बजेट मोर इंफ्रास्ट्रक्चर मोर इन्वेस्टमेंट मोर ग्रोथ और मोर जॉब्स की नई संभावनाओं से भरा हुआ है।
ଏବେ ନଜର ପକାଇବା ସ୍ୱାସ୍ଥ୍ୟ ଓ ସାମାଜିକ ସୁରକ୍ଷା ପାଇଁ କ'ଣ ହୋଇଛି ବ୍ୟବସ୍ଥା। ନ୍ୟାସନାଲ ଡିଜିଟାଲ ହେଲ୍ଥ ଇକୋସିଷ୍ଟମ ସହ ମାନସିକ ସ୍ୱାସ୍ଥ୍ୟ ପାଇଁ ନ୍ୟାସନାଲ ଟେଲି ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଆରମ୍ଭ ହେବ। 2 ଲକ୍ଷ ଅଙ୍ଗନବାଡ଼ିକୁ ସକ୍ଷମ ଅଙ୍ଗନବାଡ଼ିରେ ରୂପାନ୍ତରିତ କରାଯିବ। ହର୍ ଘର ନଲ୍ ସେ ଜଲ୍ ଯୋଜନାରେ 3.8 କୋଟି ଲୋକଙ୍କ ଘରକୁ ପିଇବା ପାଣି ଦିଆଯିବ। ଏଥିପାଇଁ 60,000 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 80 ଲକ୍ଷ ନୂଆ ପକ୍କା ଘର ପାଇଁ 48,000 କୋଟିର ବ୍ୟବସ୍ଥା ହୋଇଛି। ନର୍ଥ ଇଷ୍ଟ ପାଇଁ ପିଏମ୍ ଡେଭଲପମେଣ୍ଟ ଯୋଜନାରେ ଯୁବ ଓ ମହିଳାଙ୍କ ଆତ୍ମନିର୍ଭର ପାଇଁ 15,000 କୋଟି ଖର୍ଚ୍ଚ ହେବ। ସୀମାର ଗାଁଗୁଡ଼ିକର ବିକାଶ ପାଇଁ ଭାଇବ୍ରାଣ୍ଟ ଭିଲେଜ୍ ଯୋଜନା କାର୍ଯ୍ୟକାରୀ ହେବ। 1.5 ଲକ୍ଷ ପୋଷ୍ଟ ଅଫିସକୁ କୋର୍ ବ୍ୟାଙ୍କିଂରେ ସାମିଲ କରାଯିବ। 75 ସୀମାବର୍ତ୍ତୀ ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ପ୍ରତିଷ୍ଠା କରାଯିବ। ସୌରଶକ୍ତି ପାଇଁ 19,500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରତିରକ୍ଷା କ୍ଷେତ୍ରରେ ଆମଦାନୀ ହ୍ରାସ ହେବ। 25% ଅର୍ଥ ଗବେଷଣାରେ ଖର୍ଚ୍ଚ କରାଯିବ। ଏଥର ବଜେଟ୍ରେ 39.45 ଲକ୍ଷ କୋଟିର ବ୍ୟବହାର ହୋଇଛି। ତେବେ ଆୟର ଆକଳନ ଅଛି 22.84 ଲକ୍ଷ କୋଟି। ବିତ୍ତୀୟ ନିଅଣ୍ଟ ରହିବ GDPର 6.4%। ଅର୍ଥମନ୍ତ୍ରୀ କହିଛନ୍ତି ବଜେଟ୍ରେ ଲୋକଙ୍କ ଉପରେ 1 ପଇସାର ଟିକସ ବୋଝ ଲଦାଯାଇ ନାହିଁ। ଗରିବ ଲୋକଙ୍କ ବିକାଶ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମାନେ ଟାକ୍ସ ଇନକ୍ରିଜ ନାଇଁ କିଆ ବୋ ବାତ ମେ ଦୋହରାନା ଚାହତି ହୁଁ ଲାଷ୍ଟ ଇୟର ବି ଇସ୍ ସାଲ ବି ଏକ ବି ପଇସା ଟାକ୍ସ କେ ଦ୍ୱାରା ମାନେ ଆଡିସନାଲି କମାନେ କେ ଲିଏ କୋଇ କୋଶିଶ ନାହିଁ କି। କୁହାଯାଉଛି ଏଥର ବଜେଟ୍ରେ ଭିତ୍ତିଭୂମି ରୋଜଗାର ପାଇଁ ସ୍ୱତନ୍ତ୍ର ସୁଯୋଗ ଓ ସାମାଜିକ ସୁରକ୍ଷା ପାଇଁ ଅନେକ ବ୍ୟବସ୍ଥା ହୋଇଛି। ତେବେ ଏସବୁର ଲାଭ ଓଡ଼ିଶା କେତେ ନେଇପାରିବ ଏବେ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ବଜେଟ୍ରେ ଶିକ୍ଷାକୁ ବଡ଼ ଗୁରୁତ୍ୱ, ଏଥିପାଇଁ 1 ଲକ୍ଷ କୋଟିରୁ ଅଧିକ ରେକର୍ଡ ବ୍ୟବରାଦ ହୋଇଛି। ଆରମ୍ଭ ହେବ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ, ଟିଭି ଜରିଆରେ ପାଠ ପଢ଼ିବେ ପିଲା। ପ୍ରତିଷ୍ଠା ହେବ ଡିଜିଟାଲ ବିଶ୍ୱବିଦ୍ୟାଳୟ। ୱାନ୍ କ୍ଲାସ୍ ୱାନ୍ ଟିଭି ଚ୍ୟାନେଲ ପ୍ରୋଗ୍ରାମ ଅଫ୍ ପିଏମ୍ ଇ ବିଦ୍ୟା ୱିଲ୍ ବି ଏକ୍ସପାଣ୍ଡେଡ୍ ଫ୍ରମ୍ 12 to 200 ଟିଭି ଚ୍ୟାନେଲ୍ସ। ଶିକ୍ଷା ପାଇଁ ରେକର୍ଡ 1.4 ଲକ୍ଷ କୋଟିର ଆବଣ୍ଟନ, ଶିକ୍ଷା ମୋଦିଙ୍କ ବଡ଼ ପ୍ରାଥମିକତା। ଦେଶର ଭବିଷ୍ୟତ ଗଢ଼ି ହେବ କ୍ଲାସରୁମ୍ରୁ। ଶିକ୍ଷା ଓ ଦକ୍ଷତା ବିକାଶ ଦେଶ ବିକାଶର ଚାବିକାଠି। ଯୁଗ ବଦଳୁଛି, ନୂଆ ଟେକ୍ନୋଲୋଜି ନୂଆ ରାସ୍ତା ଦେଖାଉଛି। କରୋନାର ଆହ୍ୱାନ ସମୟରେ ଟେକ୍ନୋଲୋଜି ଦେଇଛି ମଣିଷକୁ ନୂଆ ରାହା। ଖାଲି ଶ୍ରେଣୀ ଗୃହ ନୁହେଁ, ଘରେ ବସି ହୋଇପାରିବ ସୁନ୍ଦର ଭବିଷ୍ୟତର ନକ୍ସା। ଆରମ୍ଭ ହେବ ପିଏମ୍ଇ ବିଦ୍ୟା କାର୍ଯ୍ୟକ୍ରମ, ୱାନ୍ କ୍ଲାସ୍ ୱାନ୍ ଟିଭି ଚ୍ୟାନେଲ। ଟିଭି ଜରିଆରେ ହେବ ପିଲାଙ୍କ ପାଠପଢ଼ା। ବିଶ୍ୱସ୍ତରୀୟ ଡିଜିଟାଲ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ସ୍କିଲ୍ ବେସ୍ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ। ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ପିଏମ୍ଇ ବିଦ୍ୟା କାର୍ଯ୍ୟକ୍ରମ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଟିଭି ଜରିଆରେ ହେବ। କୋଭିଡ୍ ମହାମାରୀ ସମୟରେ ସ୍କୁଲ ବନ୍ଦ ହେତୁ ଗ୍ରାମାଞ୍ଚଳ ତଥା ପଛୁଆ ବର୍ଗର ଛାତ୍ରମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ଆଖି ଆଗରେ ରଖି ଏବେ ଗୋଟିଏ କ୍ଲାସ୍ ଗୋଟିଏ ଟିଭି ଚ୍ୟାନେଲକୁ 12ରୁ ବୃଦ୍ଧି କରାଯାଇ 200 କରାଯିବ। ଏହି ଚ୍ୟାନେଲରେ ଆଞ୍ଚଳିକ ଭାଷାରେ ପିଲାଙ୍କର ପାଠପଢ଼ା ହେବ। ଦେଶରେ ପ୍ରତିଷ୍ଠା ହେବ ଡିଜିଟାଲ ବିଶ୍ୱବିଦ୍ୟାଳୟ। ବିଜ୍ଞାନ ଓ ଗଣିତର 750 ଭର୍ଚୁଆଲ ପ୍ରୟୋଗଶାଳା ସ୍ଥାପିତ ହେବ। ଲୋକସଭାରେ ବଜେଟ୍ ଉପସ୍ଥାପନ ବେଳେ ଏ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦିସ୍ ୱିଲ୍ ଏନେବଲ୍ ଅଲ୍ ଷ୍ଟେଟ୍ସ ଟୁ ପ୍ରୋଭାଇଡ୍ ସପ୍ଲିମେଣ୍ଟାରି ଏଜୁକେସନ୍ ଇନ୍ ରିଜନାଲ୍ ଲାଙ୍ଗୁଏଜେସ୍ ଫର୍ କ୍ଲାସେସ୍ 1 and 1 to 12। ଏଥିସହିତ ଦେଶରେ 2 ଲକ୍ଷ ଅତ୍ୟାଧୁନିକ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେବ। ସ୍କୁଲରେ ଡିଜିଟାଲାଇଜେସନକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଶିକ୍ଷକମାନଙ୍କୁ ଉନ୍ନତ ଡିଜିଟାଲ ଉପକରଣ ପ୍ରଦାନ କରାଯିବ, ଯାହାଫଳରେ ସେମାନେ ଛାତ୍ରମାନଙ୍କୁ ଆଧୁନିକ ଡିଜିଟାଲ ମେଥଡ୍ରେ ଶିକ୍ଷିତ କରିପାରିବେ। ଏହା ବ୍ୟତୀତ ITI ପିଲାଙ୍କୁ ଡ୍ରୋନ୍ ଟ୍ରେନିଂ ଦିଆଯିବ ବୋଲି ଲୋକସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରତିଷ୍ଠା ହେବାକୁ ଯାଉଥିବା ଡିଜିଟାଲ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ IC ଫର୍ମାଟରେ ଉପଲବ୍ଧ ହେବ। ଡିଜିଟାଲ ୟୁନିଭର୍ସିଟି will be established to provide access to students across the country for world-class quality universal education with personalized learning experience at their doorsteps. This will be made available in different Indian languages and ICT formats. So abhi 2 saal ka jo loss hua hai bachchon ko, specially government schools and you know jo to less privileged areas hain,
वहाँ पे आई थिंक दिस इज द बेस्ट वे वी कैन रीच आउट टू देम. सो जो मल्टीपल लैंग्वेजेस होने से क्या है कि वाइडर रीच हो जाएगा. सो एटलीस्ट यू नो अभी जो सबसे बड़ा चैलेंज है वो है कि जो यंग बच्चे जो हैं उनका जो एजुकेशन लॉस हुआ है उसको कैसा मेकअप किया जाए. सो इन दैट डायरेक्शन आई गेस दिस इज द बेस्ट थिंग वी कैन डू. सो इस हिसाब से बहुत अच्छा यू नो स्किलिंग प्रोग्राम एवं शिल्प क्षेत्र रे नियुक्ति को प्रोत्साहित करबा पई स्किल बेस्ड ट्रेनिंग और शिक्षादान उपरे गुरुत्व दिया जिवो. युवक मानक पई रोजगार क्षमता बढ़ाइबा दिगरे सरकारी प्रकल्प संख्या वृद्धि करबा को मध्य बजेट अधीन रे निष्पत्ति निया जाईछि. ब्यूरो रिपोर्ट अर्गस न्यूज. बजेट्रे आयकर छाड़ सीमा अपरिवर्तित कॉर्पोरेट टिकस हार कमी 18% to 15% होपरी कॉर्पोरेट टिकस उपर ह्रास सरचार्ज से क्रिप्टो करेन्सी आय पर एणिक 30% टिकस देवाक पड़ विश्वासोग्य कर व्यवस्था केन्द्र फोकस सरल कर प्रणाली बजेट्रे व्यवस्था दिव्यांगों पर बड़ घोषणा त्रुटि सुधार करदाता समय टैक्स स्लाब अपरिवर्तित करदाता बजेट आनी भल खबर एवं टैक्स रिटर्न समय त्रुटि थिले आउ आईनगत झामेला को सामना करे करदाता आईटीआर त्रुटि सुधार को 2 वर्ष मोहलत बजेट उपस्थापन बेले ए घोषणा करिछते केन्द्र अर्थमंत्री निर्मला सीतारमण. 2 वर्ष मध्य सानी आयकर रिटर्न दाखल करें करदाता से भि दिव्यांग रिहाती घोषणा केंद्र सरकार दिव्यांग बापा मां कि अभिभावक इन्सुरांस पॉलिसी रिहाती सुविधा पापर से राज्य सरकार कर्मचारी एनपीएस मध्यम करदान आश्वस्ति केन्द्र सरकार राज्य सरकारी कर्मचारी नेशनल पेंशन स्कीम रे टैक्स डिडक्शन लिमिट को 10% रो बढ़ाई 14% करा जाय छे जहां कि केंद्र सरकारी कर्मचारी को सह समान से परि समवाय समिति गुडी को देउतिबा अल्टरनेट मिनिमम टैक्स को 18.5% रो 15% को कमाय दिया जाय छे. सम टैक्स पेयर्स मे रियलाइज दैट दे हैव कमिटेड ओमिशंस और मिस्टेक्स इन करेक्टली एस्टिमेटिंग देयर इनकम फॉर टैक्स पेमेंट. To provide an opportunity to correct such errors, I am proposing a new provision permitting taxpayers to file an updated return on payment of additional tax. This updated return can be filed within 2 years from the end of the relevant assessment year. Virtual currency IO pare lagibo 30% tax. अर्थमंत्री बजेट उपस्थापन बेले ए घोषणा करिछंती क्रिप्टो आय उपरे लागिबो 30% टैक्स वर्चुअल डिजिटल असेट्रे 30% टिकस. फॉर द टैक्सेशन ऑफ वर्चुअल डिजिटल असेट्स आई प्रपोज टू प्रोवाइड दैट एनी इनकम फ्रॉम ट्रांसफर ऑफ एनी वर्चुअल डिजिटल असेट शैल बी टैक्स्ड एट द रेट ऑफ 30%. In view of the COVID pandemic, I propose to extend the period of incorporation of the eligible startup by 1 more year, that is up to 31/3/2023, for providing such tax incentives. March 2023 se jaye startup ko tax incentive ghoshana karichhanti arthamantri. Tebe aayakar chhad sima aparivartit raichi. इलेक्ट्रॉनिक्स जेम्स एवं गहना केमिकल्स एमएसए एमएसएमई एक्सपोर्ट भली किछि निर्दिष्ट विभाग को बजेट रे दिया जाइछि गुरुत्व नजर पकेबा ए रिपोर्ट पर. बजेट 2022-23 रे निर्दिष्ट विभाग प्रति गुरुत्व दैछन्ति अर्थमंत्री निर्मला सीतारमण. इलेक्ट्रॉनिक्स स्मार्ट मीटर इयरफोन आदि घर उत्पादर दर नियंत्रण पर सीमा शुल्क को तर्जमा करा जिबो सेहीपरी मोबाइल फोन चार्जर रे व्यवहार होता ट्रांसफॉर्मर एवं मोबाइल रे व्यवहार होता कैमेरार लेंस आदि उत्पाद उपर शुल्क उपर रियायती करा जाइछि एहा द्वारा एसबुर घर उत्पादन आहुरी वृद्धि पाई परिबो. जेम्स एवं गहना हीरा एवं जेमस्टोन शिल्प को अधिक प्रोत्साहन देबा पई बजेट रे व्यवस्था होइछि विशेष करी कट एवं पॉलिश्ड डायमंड जेम्स स्टोन उपरे सीमा शुल्क को 5% कमाई दिया जाइछि
ଯାହାଦ୍ୱାରା ଏହି ଶିଳ୍ପରେ ବ୍ୟବସାୟର ଅଭିବୃଦ୍ଧି ଘଟିବ। ଇ କମର୍ସ ମାଧ୍ୟମରେ ଗହଣାର ରପ୍ତାନୀ ପାଇଁ ସରଳୀକରଣ ନିୟାମକ ଆସିବ। କମ୍ ଦର ରହିଥିବା ଇମିଟେସନ୍ ଗହଣାର ଆମଦାନୀ ଉପରେ ରୋକ୍ ଲଗାଇବା ପାଇଁ ବଜେଟ୍ରେ ବ୍ୟବସ୍ଥା ହୋଇଛି। କେଜି ପିଛା 400 ଟଙ୍କା ସୀମା ଶୁଳ୍କ ଦେବାକୁ ପଡ଼ିବ। କେମିକାଲ୍ସ ମିଥାନଲ୍, ଏସେଟିକ୍ ଏସିଡ୍, ପେଟ୍ରୋଲିୟମ୍ ବିଶୋଧନ ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ଉପରେ ସୀମା ଶୁଳ୍କକୁ ହ୍ରାସ କରାଯାଇଛି। ସୋଡିୟମ୍ ସିଆନାଇଡ୍ ଉପରେ ସୀମା ଶୁଳ୍କକୁ ବଢ଼ାଇ ଦିଆଯାଇଛି। ଏମ୍ଏସ୍ଏମ୍ଇ ଛତା ଉପରେ 20% ସୀମା ଶୁଳ୍କ ବଢ଼ାଇ ଦିଆଯାଇଛି, କିନ୍ତୁ ଛତାର ବିଭିନ୍ନ ଅଂଶ ଉପରେ ଶୁଳ୍କ ଛାଡ଼ ରହିବ ନାହିଁ। ଭାରତରେ ଉତ୍ପାଦିତ ହେଉଥିବା କୃଷି କ୍ଷେତ୍ରର ଯନ୍ତ୍ରପାତି ଉପରେ ସୀମା ଶୁଳ୍କକୁ ରିହାତି ଦିଆଯାଇଛି। ଷ୍ଟିଲ୍ ସ୍କ୍ରାପ୍ ଉପରେ ମଧ୍ୟ ସୀମା ଶୁଳ୍କ ଛାଡ଼କୁ ଆଉ 1 ବର୍ଷ ବଢ଼ାଇ ଦିଆଯାଇଛି। ଏକ୍ସପୋର୍ଟ ରପ୍ତାନୀକୁ ପ୍ରୋତ୍ସାହନ ଦେବା ପାଇଁ କେତେକ ଆଇଟମ୍ ଉପରେ ଶୁଳ୍କ ଛାଡ଼ କରାଯାଇଛି। ବଟମ୍, ଜିପ୍, ଲାଇନିଂ ସାମଗ୍ରୀ, ନିର୍ଦ୍ଦିଷ୍ଟ ଚମଡ଼ା, କାଠ ଆସବାବପତ୍ର ଫିଟିଂ ଏବଂ ପ୍ୟାକେଜିଂ ବକ୍ସ ଉପରେ ମଧ୍ୟ ଶୁଳ୍କ ଛାଡ଼ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବଜେଟ୍ରେ କ'ଣ ହେଲା ମହଙ୍ଗା ଓ କ'ଣ ହେଲା ଶସ୍ତା, ସାଧାରଣ ଲୋକଙ୍କ ପକେଟ୍କୁ ଏହା ଭାରି ପଡ଼ିଲା କି, ଜାଣନ୍ତୁ ଏ ରିପୋର୍ଟରେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜର ଚତୁର୍ଥ ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଦେଶ ଆତ୍ମନିର୍ଭର ହେବା ଉପରେ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ। ଫଳସ୍ୱରୂପ ମୋବାଇଲ୍ ଫୋନ୍ ଚାର୍ଜର, ମୋବାଇଲ୍ ଫୋନ୍, କ୍ୟାମେରା ଲେନ୍ସ, ଟ୍ରାନ୍ସଫର୍ମର ଇତ୍ୟାଦି ଦେଶରେ ତିଆରି ପାଇଁ ଗୁରୁତ୍ୱ ଦେଇଛନ୍ତି। ଏହିସବୁ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ କମ୍ କରିବା ଯୋଗୁଁ ଏହା ଶସ୍ତାରେ ମିଳିବ। ସେହିପରି ଶସ୍ତାରେ ମିଳିବ ହୀରା, କଟ୍ ଏବଂ ପଲିସି ଡାଇମଣ୍ଡ ଉପରେ 5% ଆମଦାନୀ ଶୁଳ୍କ କମାଇ ଦେଇଛନ୍ତି ସରକାର। ତେବେ ସିମ୍ପଲି ସୋନ୍ ଡାଇମଣ୍ଡ ଉପରେ ବର୍ତ୍ତମାନ ପାଇଁ ଏହା ଲାଗୁ ହେବ ନାହିଁ। ଏହା ସହ ହିଙ୍ଗ, କୋକୋବିନ୍, ମିଥାଇଲ୍ ଆଲ୍କୋହଲ, ବିଦେଶରୁ ଆସୁଥିବା ମେସିନ୍, କପଡ଼ା ଏବଂ ଚମଡ଼ା ସାମଗ୍ରୀ, କୃଷି ଉପକରଣ, ଜୋତା, ଚପଲ, ପ୍ୟାକେଜିଂ ପାଇଁ ଆବଶ୍ୟକ ଡବା, ଜେମ୍ସ ଏବଂ ଜୁଏଲେରୀ ଶସ୍ତା ହେବ। ସେହିପରି ଷ୍ଟିଲ୍ ସ୍କ୍ରାପ୍ ଉପରେ ଆମଦାନୀ ଶୁଳ୍କ କମ୍ ହୋଇଥିବାରୁ ଷ୍ଟିଲ୍ ସାମଗ୍ରୀଗୁଡ଼ିକ ଶସ୍ତାରେ ମିଳିବ। ପେଟ୍ରୋଲିୟମ୍ ଉତ୍ପାଦ ଯେମିତିକି ମିଥାନଲ୍, ଏସିଟିକ୍ ଏସିଡ୍ ଆଦି ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ କମ୍ ହୋଇଥିବାରୁ ଏସବୁ ସାମଗ୍ରୀ ଶସ୍ତାରେ ମିଳିବ। Electronic manufacturing has been growing rapidly. Customs duty rates are being calibrated to provide a graded rate structure to facilitate domestic manufacturing of wearable devices, hearable devices and electronic smart meters. Duty concessions are being given to parts of transformer of mobile phone chargers and camera lens of mobile camera module and certain other such items. Sabri Chota, capital goods, ଇମିଟେସନ୍ ଜୁଏଲେରୀ, ହେଡ୍ଫୋନ୍, ଇୟରଫୋନ୍, ଲାଉଡ୍ସ୍ପିକର, ସ୍ମାର୍ଟ ମିଟର, ସୋଲାର ସେଲ୍, ଇଲେକ୍ଟ୍ରୋନିକ୍ସ ଖେଳନା, ଏକ୍ସରେ ମେସିନ୍ ଆଦି ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ବଢ଼ିଥିବାରୁ ଏହି ସବୁ ସାମଗ୍ରୀର ଦର ବୃଦ୍ଧି ହେବ। ଇମିଟେସନ୍ ଜୁଏଲେରୀ ଉପରେ ସରକାର ଆମଦାନୀ ଶୁଳ୍କ କିଲୋ ପ୍ରତି 400 ଟଙ୍କା କରିଦେଇଛନ୍ତି। ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ୱାଗତ। ଆସିବା ପରବର୍ତ୍ତୀ ଖବରକୁ, କୋହଳ ହେବ କି ପଞ୍ଚାୟତ ନିର୍ବାଚନୀ କଟକଣା? ଜାତୀୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ପରେ ଏହାକୁ ନେଇ ବଢ଼ିଲା ଚର୍ଚ୍ଚା। ସେହିପରି କଟକଣା କୋହଳ ପାଇଁ ସମସ୍ତ ରାଜନୈତିକ ଦଳ ଦାବି କରିଛନ୍ତି। ଏବେ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। କୋହଳ ହେବ କି ପଞ୍ଚାୟତ ନିର୍ବାଚନୀ କଟକଣା? ଜାତୀୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ପରେ ବଢ଼ିଲା ଚର୍ଚ୍ଚା। କଟକଣା କୋହଳ କରାଇବା ଦିଗରେ ସମସ୍ତ ରାଜନୈତିକ ଦଳଙ୍କ ମତ, ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ ନଜର। ସଂକ୍ରମଣର ଗ୍ରାଫ ରାଜ୍ୟରେ ଲଗାତାର ଭାବେ ଏପରି ଖସୁଥିବା ସଂକ୍ରମଣର ଗ୍ରାଫ ପଞ୍ଚାୟତ ନିର୍ବାଚନୀ କଟକଣାକୁ କୋହଳ କରାଇବା ଦିଗରେ ବଢ଼ାଇଛି ବିତର୍କ। ସବୁଠୁ ବଡ଼ କଥା ହେଉଛି, ଆରମ୍ଭ ହୋଇଥିବା ଏହି ବିତର୍କକୁ ଅଧିକ ବଳ ଯୋଗାଇଛି ସୋମବାର ଜାତୀୟ ନିର୍ବାଚନ କମିଶନ ସଂଶୋଧିତ ବିଜ୍ଞପ୍ତି। 5 ରାଜ୍ୟର ନିର୍ବାଚନୀ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି ଜାତୀୟ ନିର୍ବାଚନ କମିଶନ। ସଂଶୋଧିତ ବିଜ୍ଞପ୍ତି ଅନୁଯାୟୀ ଏଣିକି ପ୍ରଚାର ସମୟରେ 10 ଜଣ ବଦଳରେ ପ୍ରାର୍ଥୀଙ୍କୁ ମିଶାଇ 20 ଜଣ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଖୋଲା ସ୍ଥାନରେ 500 ଲୋକଙ୍କ ବଦଳରେ 1000 ଲୋକଙ୍କୁ ନେଇ ନିର୍ବାଚନୀ ସଭା କରାଯାଇପାରିବ। ସେହିପରି ଇନ୍ଡୋର କାର୍ଯ୍ୟକ୍ରମରେ 300 ଲୋକଙ୍କ ବଦଳରେ 500 ଲୋକଙ୍କୁ ନିର୍ବାଚନୀ ସଭାରେ ସାମିଲ କରାଯାଇପାରିବ।
ମାତ୍ର ଏହି ସଂଶୋଧିତ ବିଜ୍ଞପ୍ତିରେ ରୋଡ୍ ଶୋ, ସାଇକେଲ ବା ବାଇକ୍ ରାଲିକୁ ଅନୁମତି ଦିଆଯାଇ ନାହିଁ। ତେବେ ଜାତୀୟ ନିର୍ବାଚନ କମିଶନ ସଂଶୋଧିତ ବିଜ୍ଞପ୍ତିକୁ ନେଇ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, ଆମେ ସ୍ଥିତି ଉପରେ ନଜର ରଖିଛୁ, ସବୁ ଦଳଙ୍କ ସହ ଆଲୋଚନା କରି କିଛି ନିଷ୍ପତ୍ତି ନିଆଯିବ। ଆମେ ସ୍ଥିତି ଉପରେ ନଜର ରଖିଛୁ ଏବଂ ଗୋଟେ ଡେଫିନେଟ୍ ଟ୍ରେଣ୍ଡ ଆସିଗଲେ ଆମେ ଆମର ନିଷ୍ପତ୍ତି ଜଣେଇବୁ। ସେପଟେ ରାଜ୍ୟର ସଂକ୍ରମଣ ଲଗାତାର ଭାବେ କମି ଚାଲିଥିବାରୁ ନିର୍ବାଚନୀ କଟକଣା କୋହଳ କରାଇବା ଦିଗରେ ମତ ବାଢ଼ିଛନ୍ତି ସମସ୍ତ ପ୍ରମୁଖ ରାଜନୈତିକ ଦଳ। ଦଳୀୟ ନିଷ୍ପତ୍ତି ଉପରେ ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନକୁ ଏ ଦିଗରେ ଅବଗତ କରାଯିବ ବୋଲି କହିଛନ୍ତି ବିଜେପି, କଂଗ୍ରେସ ଓ ବିଜେଡି। ଯେହେତୁ କମୁଛି ସଂକ୍ରମଣ, ତେଣୁ ୟାକୁ ଆଉ ଟିକେ କୋହଳ କରିବାର ଆବଶ୍ୟକତା ଆମେ ମଧ୍ୟ ଅନୁଭବ କରୁଛୁ। ଏଥିରେ ତାହେଲେ ପ୍ରଚାର ଆଉ ଟିକେ ଭଲ ଢଙ୍ଗରେ ହେଇପାରନ୍ତା। ଯେହେତୁ ଅନ୍ୟ ରାଜ୍ୟରେ କରାଯାଇଛି କୋହଳ, ରାଜ୍ୟ ସରକାର କୋହଳ କଲେ ନିଶ୍ଚିତ ଭାବରେ ପ୍ରଚାର ଆଉ ଟିକେ ଭଲ ଢଙ୍ଗରେ ହେଇପାରିବ। ଇଲେକ୍ସନ କମିଶନ ଯଦି ପାଞ୍ଚଟା ରାଜ୍ୟରେ କୋହଳ କରିଦେଲେ ଆମ ରାଜ୍ୟରେ କାଇଁ ହେବନି? ପଞ୍ଚାୟତ ଇଲେକ୍ସନ ଯେମିତି ହଜାର ଲୋକ ହେଇପାରିବେ, ରାଲି ହେଇପାରିବ, ଯେମିତି ଚାଲିଥିଲା ଆମର ଇଲେକ୍ସନ ସେମିତି କରିବା ପାଇଁ ସୁଯୋଗ ଦିଅ। ଏ ସମ୍ପର୍କରେ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ଏବଂ ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇଦେବୁ। ଆବଶ୍ୟକ କିଛି ଅଛି ଆପଣ ଯେହେତୁ ପଞ୍ଚାୟତ ନିର୍ବାଚନ ହେଉଛି, ବର୍ତ୍ତମାନ କରୋନା କମିଲାଣି, ନିହାତି ଭାବରେ ଆବଶ୍ୟକତା ଅଛି। ଚର୍ଚ୍ଚା ହେଉଛି ଏହି ସପ୍ତାହ ଭିତରେ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ କଟକଣା କୋହଳ କରିପାରନ୍ତି। 16 ତାରିଖରୁ ଭୋଟ ଗ୍ରହଣ ଆରମ୍ଭ ହେଉଥିବାରୁ ଅତି କମ୍ରେ 10 ଦିନ ପୂର୍ବରୁ ସମସ୍ତ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ 200 ଲୋକଙ୍କ ଭିତରେ ନିର୍ବାଚନୀ ସଭା କରିବା ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ପାଇଁ 10 ଜଣଙ୍କୁ ଅନୁମତି ମିଳିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଥାନା ଫାଙ୍କା, କିନ୍ତୁ ସେପଟେ ପେଣ୍ଡାଲରେ ଯାତ୍ରା ପାଟର ନାଚରେ ମସଗୁଲ ଥାନା ବାବୁ ଭଦ୍ରକ ନାୟକାଣୀଟିହି ଥାନା ପୋଲିସର ଏଭଳି କାର୍ଯ୍ୟକଳାପକୁ ନେଇ ଉଠିଛି ପ୍ରଶ୍ନ। ଥାନା ପୁରା ଫାଙ୍କା, ଯାତ୍ରାର ରଙ୍ଗୀନ ଡ୍ୟାନ୍ସରେ ରଙ୍ଗୀନ ଥାନା ବାବୁ। ଜଣେ କି ଦୁଇ ଜଣ ନୁହେଁ, ଥାନାର ସମସ୍ତ ଥାନା ବାବୁ ମିଳିମିଶି ନେଉଛନ୍ତି ମଜା। ଆଉ ଟିପ୍ ଟିପ୍ ବର୍ଷାରେ ଭିଜୁଥିବା ଯୁବତୀଙ୍କ ମଜା ନେଇ ନାଇଟ୍ ଡ୍ୟୁଟି କରୁଛନ୍ତି ଥାନା ବାବୁ। କେତେବେଳେ ଗୁଆ ଘିଅ ତ କେତେବେଳେ ରଙ୍ଗବତୀର ମଜା, ତା ସାଙ୍ଗକୁ କମିଟିରୁ ମିଳିଥିବା ଭିଆଇପି ଟିକେଟ୍। ରଙ୍ଗୀନ ମାହୋଲରେ ଝିଲମିଲ ଆଲୁଅ ସାଙ୍ଗକୁ ବାଦାମ ଖିଆର ମଜା ଛାଡ଼ି କିଏ ବା ସେ ଡ୍ୟୁଟି କରିବ? ଶୀତ ରାତିରେ ନାଇଟ୍ ଡ୍ୟୁଟି ନକରି ଯାତ୍ରା ମେଲୋଡି ଡ୍ୟାନ୍ସରେ ଝୁମୁଛନ୍ତି ଭଦ୍ରକ ନାୟକାଣୀଡିହି ଥାନା ପୋଲିସ। ଯାତ୍ରା ପେଣ୍ଡାଲ ଆଗରେ ପିସିଆର ଥୋଇ ଯାତ୍ରା ଦେଖିପାରେ ମସଗୁଲ ଥାନା ବାବୁ। ଏହା ହେଉଛି ଭଦ୍ରକ ନାୟକାଣୀଡିହି ଅଞ୍ଚଳର ଦୃଶ୍ୟ। ବିଦେଇପୁର ମୁନିଯାତ୍ରା ପଡ଼ିଆରେ ଥୁଆ ହୋଇଛି ପିସିଆର ଭ୍ୟାନ୍। ବାବୁ ପାଟ୍ରୋଲିଂ ଗାଡ଼ି ଥୋଇ ଯାତ୍ରା ଦେଖି ଉଠାଉଛନ୍ତି ମଜା। ଡ୍ୟୁଟିରେ ଏହି ପିସିଆର ଅଛି, କିନ୍ତୁ ପିସିଆର ଭିତର ଫାଙ୍କା। ଆଉ ସେପଟେ ସାରା ରାତି ଯାତ୍ରାରେ ମଜି ଯାଇଛନ୍ତି ପୋଲିସ ବାବୁ। ନାୟକାଣୀଡିହି ଥାନାର ସମସ୍ତ ପୋଲିସ ବାବୁ ଯାତ୍ରା ଦେଖିବାରେ ମସଗୁଲ ହୋଇପଡ଼ିଛନ୍ତି। ଭଲ କରି ଦେଖନ୍ତୁ ଏହି ଯାତ୍ରା ପେଣ୍ଡାଲର ଦୃଶ୍ୟ। ଶୀତୁଆ ରାତିରେ ଯାତ୍ରା ପାଇଁ ଜମିଛି ଲୋକଙ୍କ ଭିଡ଼, ଦୁଇ ଦୁଇଟି ପିସିଆର ବି ରହିଛି। ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଥିଲେ ବି ବାବୁଙ୍କର ଚିନ୍ତା ନାହିଁ। ଥାନା ଫାଙ୍କା କରି ପୋଲିସ ବାବୁ ଦେଖୁଛନ୍ତି ଯାତ୍ରା। ଭିଆଇପି ଟିକେଟ୍ରେ ଆଗ ଧାଡ଼ିରେ ବସି ଯାତ୍ରାର ମଜା ଉଠାଉଛନ୍ତି ନାୟକାଣୀଡିହି ପୋଲିସ। ଆଉ ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ନାୟକାଣୀଡିହି ଥାନା, ଯେଉଁଠି ଦୁଇ ଦୁଇଟି ପିସିଆର ଲଗେଇ ଯାତ୍ରା ଦେଖୁଛନ୍ତି କିଛି ଥାନା ବାବୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ସେ ଥାନା ଦେଖୁଛୁ, ସେତେବେଳେ ବାବୁ ସମସ୍ତେ ନିଦରେ ଚିତ୍ପଟା ଏବଂ ପୁରା ଥାନା ଖାଲି। ଥାନା ଭିତରେ ଲାଇଟ୍ ଜଳୁଛି, ଫ୍ୟାନ୍ ବି ଖୋଲା ରହିଛି, କମ୍ପ୍ୟୁଟର ବି ଚାଲିଛି, କିନ୍ତୁ ଏଠାରେ କେହି ନାହାନ୍ତି। ସମସ୍ତଙ୍କ ଡେସ୍କ ଖାଲି, ଜରୁରୀ କାଗଜପତ୍ର ଅଛି। ଚୋରି ହୋଇଗଲେ କେମିତି ଜାଣିବେ ଥାନା ବାବୁ? ସାଧାରଣ ଲୋକଟିଏ ଅଭିଯୋଗ କରିବାକୁ ଗଲେ କ'ଣ କରିବ, କାହାକୁ କହିବ? ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ପୋଲିସ ଫ୍ଲାଗମାର୍କ କରୁଛି, ସମସ୍ତଙ୍କୁ ସତର୍କ କରିବାକୁ ପରାମର୍ଶ ଦିଆଯାଉଛି, କିନ୍ତୁ ଅନ୍ୟପଟେ
ଭଦ୍ରକର ନାୟକାଣୀଡିହି ଥାନାର ଏହି ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖାଇବୁ, ଯେଉଁଠି ଏ ଥାନାରେ ପାଖାପାଖି 8-9 ଜଣ ପୋଲିସ ଅଧିକାରୀ ଯେଉଁମାନେ ନାଇଟ୍ ଡ୍ୟୁଟିରେ ଅଛନ୍ତି ପୁରା ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ, ସେମାନେ ସ୍ଥାନୀୟ ଅଞ୍ଚଳରେ ହେଉଥିବା ଏକ ଯାତ୍ରା ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଆଗ ଧାଡ଼ିରେ VIP ସିଟ୍ରେ ବସି ଯାତ୍ରା ଦେଖୁଛନ୍ତି। ପ୍ରଥମେ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଇବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ତାଙ୍କ ଚିତ୍ର ମଧ୍ୟ ଦେଖିବୁ। ଆଉ ଇଏ ହେଉଛି ନାଇଟ୍ ଡ୍ୟୁଟିରେ ଥିବା ପୋଲିସ ରୁମ୍ର ଚିତ୍ର, ସମସ୍ତେ ବର୍ତ୍ତମାନ ଶୋଇଛନ୍ତି ଏବଂ ଆମେ ଦେଖାଇଲୁ ଆପଣଙ୍କୁ ଦୁଇଟି ଦୃଶ୍ୟ, ଯେ ଗୋଟିଏ ଦୃଶ୍ୟରେ ନାଇଟ୍ ଡ୍ୟୁଟିରେ ଆଜି କିଏ କିଏ ଅଛନ୍ତି, ସମସ୍ତଙ୍କ ଯାତ୍ରା ଦେଖୁଛନ୍ତି। ଭାଇନା ଭାଇନା ଆପଣଙ୍କର ଡ୍ୟୁଟି ଅଛି ନା ନାହିଁ? ଡ୍ୟୁଟି ନାହିଁ ଆପଣଙ୍କର? ଆଉ ଏପଟେ ହୋମଗାର୍ଡ ଶୋଇଛନ୍ତି ନିଘୋଡ଼ ନିଦରେ। ହୋମଗାର୍ଡଙ୍କୁ ଏତେ ନିଦ ଯେ ସେ କହୁଛନ୍ତି ଡ୍ୟୁଟିରେ କର୍ମଚାରୀ ଅଛନ୍ତି, ତାଙ୍କୁ ଜଣାବି ନାହିଁ ଥାନା ଭିତରେ ଖାଲି ବୋଲି। ଆମେ ଅଭିଯୋଗ ଦେବାକୁ ଆସିଥିଲୁ, କାହାକୁ ପାଉନାହୁଁ ଥାନାରେ। ଆସିଲେ ଦେଖିବା କିଏ ଅଛନ୍ତି। ଏହା ହେଉଛି ଥାନାର ଦୃଶ୍ୟ। ରାତି ହେଲେ ଏକଦମ ଫାଙ୍କା, ସାଧାରଣ ଲୋକଟିଏ ଅଭିଯୋଗ ପାଇଁ ଗଲେ କୁଆଡ଼େ ଯିବ? PCR ଭ୍ୟାନ୍ ଡ୍ୟୁଟି ସମୟରେ ଡ୍ୟୁଟିରେ ନ ରହି ଯାତ୍ରା ଦେଖିବା କେତେ ଦୂର ଯୁକ୍ତିଯୁକ୍ତ ହେବ ତ କାର୍ଯ୍ୟାନୁଷ୍ଠାନ? ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସାଧାରଣ ବଜେଟ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଟେକ୍ନୋଲୋଜି ଓ ଭିତ୍ତିଭୂମି ବିକାଶ ନେଇ ବଜେଟ୍ରେ ଗୁରୁତ୍ୱ ଦିଆଯାଇଥିବାରୁ ଏହା ସକାରାତ୍ମକ ପ୍ରଭାବ ପଡ଼ିବ। ଓଡ଼ିଶା ମିଲେଟ୍ ମିଶନ ପୁଷ୍ଟିକର ଖାଦ୍ୟ ନିରାପତ୍ତା ଓ କୃଷକଙ୍କ ବଢ଼ାଇବା ପାଇଁ ଗେମ୍ ଚେଞ୍ଜର ହୋଇଛି। କେନ୍ଦ୍ର ବଜେଟ୍ରେ ମାଣ୍ଡିଆ ବା ମିଲେଟ୍କୁ ଗୁରୁତ୍ୱ ଦିଆଯାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ନବୀନ। The focus of the budget on technology and infrastructure-led growth will have a positive impact. Proposed technology-led development in health and education will help the country to a large extent in this pandemic situation. The production-linked initiative schemes in 14 sectors and extension of emergency credit line guarantee scheme would be helpful in mitigating supply side constraints. ବଜେଟ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା କହିଛନ୍ତି ଯେ କେନ୍ଦ୍ର ବଜେଟ୍ରେ ଶିକ୍ଷା ବିଭାଗ ପାଇଁ ପ୍ରଥମଥର ରେକର୍ଡ 1,00,000 କୋଟିରୁ ଅଧିକ ବ୍ୟବରାତ, ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି, ସମାଜର ସବୁ ବର୍ଗକୁ ଗୁରୁତ୍ୱ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୟ ଅଛି ବୁଲେଟିନ୍କୁ ରଖିବା, ନମସ୍କାର।